ଜୁହାର। ମହକନ ଟିଭିକେ ସ୍ୱାଗତ କରୁଛେ ମୁଇଁ ମନୋଜ କୁମାର, ଗୋଟେ ନୂଆ ଖବର ସାଙ୍ଗେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜ ପଡ଼ିଆ ଠାନେ 3 ଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଲା ରବିବାର ଦିନକେ ଉଦଯାପନ ହେଇଯାଇଛେ। ଉପଖଣ୍ଡ ସ୍ତରୀୟ କୁଚିଣ୍ଡା କୃଷି ମେଳାର ଆଜି ଉଦଯାପନୀ ଉତ୍ସବ ଥିଲା। କୁଚିଣ୍ଡାର ଚାଷୀ ବିଗତ ଦିନରେ ଓଡ଼ିଶା ପ୍ରଦେଶର ଉନ୍ନତ ଚାଷୀ ବୋଲି ମାନ୍ୟତା ପାଇଛି। ଆଜି ମାନ୍ୟତାର ଆଜି ପ୍ରତିପାଦିତ କରିଛନ୍ତି। ମୁଁ ଯାହା ଦେଖୁଥିଲି, ଏଠି ଚାଷୀଙ୍କର ଡିମାଣ୍ଡ ଯେଉଁଟା ରହୁଛି, ଯେଉଁ କୃଷି ଯନ୍ତ୍ରପାତି ସବସିଡ଼ିକୁ ନେଇକିରା। କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ ସଭାପତିତ୍ୱ କରିଥିବାର ବେଲକେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆରୁ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଚାଷୀମାନଙ୍କର ଆୟକେ କେନ୍ତା କରି ଦୁଇଗୁଣା ହେଇପାରବା, ସରକାର ସେ ତାର ଉପରେ କେତନି କେତେ ଧ୍ୟାନ ଦେଇଥିଲେ। ଏବଂ ତା'ର ସବସିଡ଼ି ପାଟର୍ନ ଉପରେ ଚାଷୀ ଭାଇ ଭାଇ ଭଉଣୀମାନେ, ଡବ୍ଲ୍ୟୁ ଏସ୍ ଜି ଏବଂ ବିଭିନ୍ନ ଫାର୍ମର ପ୍ରଡ୍ୟୁସ୍ ଅର୍ଗାନାଇଜେସନ୍ ବା କୃଷକ ସଂଗଠନର କର୍ମକର୍ତ୍ତା, ନେତା ସମସ୍ତେ ଅବଗତ ହେଲେ। ଆଗାମୀ ଦିନରେ କୃଷି ଇ ମୌକା ନେ ବାମରା ପଞ୍ଚାୟତ ସମିତି ଅଧ୍ୟକ୍ଷା ପିଙ୍କି ଧୁରୁଆ, ଜିଲ୍ଲା ପରିଷଦ ଦୀପରାଜ କିଷାନ, ଏମପି ପ୍ରତିନିଧି ରୁଦ୍ର ପ୍ରତାପ ଦେଓ, ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ, ତହସିଲଦାର ମିତାଲି ମଧୁସ୍ମିତା ପଲେଇ, ବିଡ଼ିଓ ଜୟନ୍ତ ସାହୁ, ଆସିଷ୍ଟାଣ୍ଟ କଲେକ୍ଟର ଭାସ୍କର ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଇ ମୌକା ନେ ଚାଷୀମାନଙ୍କୁ ରିହାତି ଦାମନେ ଯନ୍ତ୍ରପାତି ଦିଆ ହେଇଯାଇଛେ। ମେଲା ଠାନେ 35ଟା ଷ୍ଟଲ୍ ଲାଗିଥିବାର ବେଲକେ ମଲୟ ବେହେରା ସଭାକେ ପରିଚାଳନା କରିଥିଲେ ଆରୁ କୃଷି ଜିଲ୍ଲା ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।